ହୋମିଓପାଥିକ୍ ଚିକିତ୍ସାର ଜନକ ଡକ୍ଟର ସାମ୍ୟୁଏଲ୍ ହାନିମେନ୍ଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଛି ଶହେ ଅଣାଅଶୀତମ ବିଶ୍ୱ ହୋମିଓପାଥିକ୍ ଦିବସ ଏହି ପରିପ୍ରେକ୍ଷୀରେ କଟକଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବରେ ବାଲେଶ୍ୱରର ହୋମିଓପାଥିକ୍ ଚିକିତ୍ସକ ଡାକ୍ତର ପରେଶ ଚନ୍ଦ୍ର ସିଂ ଓ ମହେଶ୍ୱର ପ୍ରଧାନଙ୍କୁ ସମ୍ମାନିତ କରାଯାଇଛି କଟକର ବକ୍ସି ବଜାରସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ସପ୍ତମ ବାର୍ଷିକ ଉତ୍ସବରେ ଓଡ଼ିଶା ହୋମିଓପାଥିକ୍ ଆସୋସିଏସନ୍ର ରାଜ୍ୟ ସଭାପତି ଅଟଳ କୁମାର ଦାସ ସମ୍ପାଦକ ମଦନମୋହନ ପାତ୍ର ଯୋଗ ଦେଇଥିଲେ ଏଥିରେ ହୋମିଓପାଥିକ୍ ଚିକିତ୍ସା ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ପିଏଚ୍ପି ଘରୋଇ ହୋମିଓପାଥିକ୍ ଚିକିତ୍ସକ ଆସୋସିଏସନ୍ର ଚଉଦ ଜଣ ବୟୋଜ୍ୟେଷ୍ଠ ଚିକିତ୍ସକଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ସମ୍ଭର୍ଦ୍ଧିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ପିଏଚ୍ପିର ସାଧାରଣ ସମ୍ପାଦକ ଡାକ୍ତର ପରେଶ ଚନ୍ଦ୍ର ସିଂହ ଏବଂ ବରିଷ୍ଠ ସଦସ୍ୟ ମହେଶ୍ୱର ପ୍ରଧାନ ରହିଛନ୍ତି ଚିକିତ୍ସା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ପିଏଚ୍ପି ଆସୋସିଏସନ୍ ପକ୍ଷରୁ ସମ୍ମାନିତ କରାଯାଇଥିବାରୁ ଏନେଇ ଡାକ୍ତର ସିଂହ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି